ନମସ୍କାର। ଗୋଟି କବିତା ମୋ ଜହ୍ନରେ ବି ଉଠେ ଝଡ଼ରୁ। ଶୀର୍ଷକ ଲୁଚି ଯାଇଛି ବେଦର୍ଦୀ ଜହ୍ନ। ତମେ ଭଲ ପାଅ ବୋଲି ଆଜି ଖୋଲିଛି କବରୀ। ମହକେଇ ଦେଇଛି ପିରତି ଗଜରା। ଜହ୍ନକୁ କରି ମୁଁ ଟିକିଲି, ଫୁଟେଇଛି ଓଠେ ତାରା ଝିଲିମିଲି। ଆଖିରେ ନାଇଛି ସାଗରର ତୃଷ୍ଣା, ଆଉ କରିଛି ପ୍ରତୀକ୍ଷା। ଆଖିରେ ନାଇଛି ସାଗରର ତୃଷ୍ଣା, ଆଉ କରିଛି ପ୍ରତୀକ୍ଷା। ସପନ ସହରୁ କିଣିଛି ଅୟୁତ ସପନ, ଫୁଲି ଯେତେ ରାଗରୁଷା ମାନ ଅଭିମାନ। ରାତିକୁ କହିଛି ସେ ସଜେଇ ରୋଷଣୀ, ଆଙ୍କିଦେବ ମନ ଲେଖି ଅକୁହ କାହାଣୀ। ଯଦିଓ ଜାଣିଛି ଆସିବନି ଆଉ ତମେ କେବେବି। ଛପିବ ବି ଛୁଇଁବନି ସେ ନିଆରା ପଣରେ। ଲେଖିବନି ଅଧରରେ ଅଧରର ଇତିହାସ। ଲେଖିବନି ଅଧରରେ ଅଧରର ଇତିହାସ। ହଜେଇବନି ତମ ଉଷ୍ମ ଆଶ୍ଲେଷରେ। ହଜେଇବନି ତମ ଉଷ୍ମ ଆଶ୍ଲେଷରେ। ଦେଖୁନ ଫାଟି ଯାଇଛି ରାତି, ଲୁଚି ଯାଇଛି ବେଦର୍ଦୀ ଜହ୍ନଟା ସୁରୁଜର ମୁରୁଜ ଛୁଆଁରେ। ଲୁଚି ଯାଇଛି ବେଦର୍ଦୀ ଜହ୍ନଟା ସୁରୁଜର ମୁରୁଜ ଛୁଆଁରେ। ଧନ୍ୟବାଦ।